ଦେଶର ହାତଗଣତି ଅଭୟାରଣ୍ୟରେ ମହାବଳ ବାଘ ଉପସ୍ଥିତିରେ ଥିବାବେଳେ ଏଥିରୁ ଅନ୍ୟତମ ମୟୂରଭଞ୍ଜ ଶିମିଳିପାଳ। ଜୈବ ବିବିଧତା ପାଇଁ ବିଶ୍ୱ ପ୍ରସିଦ୍ଧ ଏହି ଅଭୟାରଣ୍ୟ 20ରୁ ଅଧିକ ମହାବଳ ଅଛନ୍ତି। ତେବେ କୌଣସି କାରଣରୁ ଏଠାରେ ମହାବଳ ବାଘଙ୍କ ଶରୀର ରଙ୍ଗ ବଦଳିବାରେ ଲାଗିଛି। ସାଧାରଣତଃ ମହାବଳ ବାଘ ରଙ୍ଗ ହଳଦିଆ ହୋଇଥିବା ବେଳେ ଦେହ ଉପରେ କଳା ରଙ୍ଗ ଫଟାଫଟ ଦାଗ ରହିଲାଣି। ହେଲେ ଏଠାରେ ବାଘର ରଙ୍ଗ ହଳଦିଆ ପରିବର୍ତ୍ତନ କଳା ହେବାରେ ଲାଗିଛି। କ'ଣ ପାଇଁ? ଅଭୟାରଣ୍ୟ ଲାଗିଛି କ୍ୟାମେରା। ଏହିଭଳି କିଛି ବାଘ ଫଟୋ ଦେଖିବା ପରେ ଖୁଦ୍ ବ୍ୟାଘ ପ୍ରକଳ୍ପ କର୍ତ୍ତୃପକ୍ଷ ବି ହରଗଡ଼ ହୋଇଯାଇଛି। ସଂକ୍ରମଣ ଜନିତ ରୋଗ, ଜିନ୍ ପରିବର୍ତ୍ତନ ଓ ଅନ୍ୟ କୌଣସି କାରଣରୁ ବ୍ୟାଘ ସ୍ୱାଭାବିକ ରଙ୍ଗ ବଦଳୁଛି। ତାର କାରଣ ଖୋଜୁଛି ବନ୍ୟପ୍ରାଣୀ ବିଭାଗ। ସହାୟତା ଲୋଡ଼ିଛି ଅଭୟାରଣ୍ୟ କର୍ତ୍ତୃପକ୍ଷ। ପୂର୍ବରୁ ଶିମିଳିପାଳ 18ଟି ମହାବାଘ ଥିବାବେଳେ ନିକଟ ପ୍ରକାଶିତ ଜାତୀୟ ବାଘ ଗଣନା ରିପୋର୍ଟ ଅନୁଯାୟୀ 20ଟି ବାଘ ଅଛନ୍ତି। ଚାରିଆଡ଼େ ବାଘ ବଂଶ ଲୋପ ପାଇବାରେ ଲାଗିଛି।